ଏହି ବ୍ରହ୍ମାଣ୍ଡରେ ସମୟ ହେଉଛି ସବୁଠାରୁ ବଡ଼ ବଳବାନ, କାରଣ ସିଏ ହିଁ ଦେଖିଛି ଏ ଜଗତର ସୃଷ୍ଟି, ଆଉ ସିଏ ହିଁ ଦେଖିବ ଏ ଜଗତର ଅନ୍ତ। ତେଣୁ ଧୈର୍ଯ୍ୟର ସହିତ ସମୟକୁ ଅପେକ୍ଷା କରନ୍ତୁ, କାରଣ ସମୟ କେବେ ବି ସମାନ ରହେ ନା, ତାହା ପରିବର୍ତ୍ତନଶୀଳ। ଆଜି ଯଦି ଭଲ ଅଛି କାଲି ମନ୍ଦ ହୋଇପାରେ, ଆଜି ଯଦି ମନ୍ଦ ଅଛି କାଲି ଭଲ ହୋଇପାରେ। ତେଣୁ ଆପଣ ସମୟକୁ ସମୟ ଦେଇ ସମୟ ସହିତ ଅପେକ୍ଷା କରନ୍ତୁ। ଆଜିର ଏହି ବ୍ୟସ୍ତବହୁଳ ସମାଜରେ ସମୟର ସମସ୍ତଙ୍କୁ ଅଭାବ। ସମସ୍ତେ ନିଜ ନିଜ କର୍ମରେ ବ୍ୟସ୍ତ, କାହାରି ପାଖରେ ଟିକେ ସମୟ ନାହିଁ। କିନ୍ତୁ ସମୟ ଥିଲା ଯେତେବେଳେ ସମସ୍ତେ ସମସ୍ତଙ୍କୁ ସମୟ ଦେଉଥିଲେ। ଯେତେବେଳେ ସମସ୍ତେ ସମସ୍ତଙ୍କୁ ସମୟ ଦେବେ, ସମୟ ମଧ୍ୟ ସମସ୍ତଙ୍କୁ ସମୟର ସହିତ ଖୁସି ଦେଉଥିଲା। କିନ୍ତୁ ସମୟ ଯେତେବେଳେ ପରିବର୍ତ୍ତନ ଘଟିଛି, ମଣିଷ ତାର ସମୟର ପରିବର୍ତ୍ତନ ଆଣିଛି, ସମୟ ମଧ୍ୟ ତାର ରୂପରେଖ ବଦଳେଇ ଦେଇଛି। ଆଜିର ସମୟରେ ସମସ୍ତେ ଧର୍ମ କର୍ମକୁ ଭୁଲି ଇନ୍ଦ୍ରିୟ ସୁଖ ପଛରେ ମାତିଛନ୍ତି। ସେମାନେ ଭୁଲି ଯାଉଛନ୍ତି ଆଜିର ସମୟ କାଲି ନଥିବ। ଯେତେବେଳେ ସମୟ ଅଛି ଏମିତି କିଛି କାମ କରିଯିବା ଯାହା ଯୁଗ ଯୁଗ ଆମକୁ ମନେ ରଖିବ। ସମୟର ପରିବର୍ତ୍ତନ ଖୁବ୍ ଶୀଘ୍ର ହୋଇଥାଏ, କିନ୍ତୁ ଆମେ ତାକୁ ବୁଝିପାରୁନା। ଆମେ ବେଳେବେଳେ ଭାବୁ ସମୟକୁ ଆମେ ବାନ୍ଧି ରଖିଦେବୁ, ଟଙ୍କା ଦ୍ୱାରା କିଣି ନେବୁ। ସମୟ ଥିଲା ଯେତେବେଳେ ଗୋଟେ ଗାଁର ଲୋକ ଏକାଠି ହୋଇ ଉତ୍ସବ ପାଳନ କରୁଥିଲେ, ଏକାଠି ଖାଉଥିଲେ, ଏକାଠି ପିଉଥିଲେ। କିନ୍ତୁ ଆଜି ସମୟ ଆସିଛି, ଗୋଟେ ପରିବାରର ଲୋକ ମଧ୍ୟ ଏକାଠି ରହୁନାହାନ୍ତି, ଏକାଠି ବସି ପାରୁନାହାନ୍ତି, କୌଣସି ଉତ୍ସବରେ ସାମିଲ ହୋଇପାରୁନାହାନ୍ତି। ନିଜ ନିଜ ବ୍ୟସ୍ତବହୁଳ ଜୀବନରେ ସମସ୍ତେ ବ୍ୟସ୍ତ, କାହାରି ପାଖରେ ଆଜି ସମୟ ନାହିଁ। କିନ୍ତୁ ଆମେ ଭୁଲି ଯାଉଛୁ ଆଜି ଯେଉଁ ସମୟକୁ ଆମେ ନଷ୍ଟ କରୁଛୁ ବା ଆମେ ବ୍ୟସ୍ତବହୁଳତା ଭିତରେ ଛାଡ଼ି ଦେଉଛୁ, କାଲି ଆଉ ସେ ଫେରିକି ଆସିବ ନାହିଁ। ଦିନେ ସମୟ ଆସିବ, ଆପଣ ସମସ୍ତେ ପସ୍ତେଇବେ ଯେ ମୁଁ ସେଇ ସମୟରେ ଏଇ ଜିନିଷ କାହିଁକି କରିପାରିଲି ନାହିଁ, ମୁଁ ଏମିତି କରିଥିଲେ ଭଲ ହୋଇଥାନ୍ତା, ମୁଁ ସେମିତି କଲେ ବହୁତ ଭଲ ହୋଇଥାନ୍ତା। କିନ୍ତୁ ସେତେବେଳେ ଆଉ ସମୟ ନଥିବ। ତେଣୁ ଦର୍ଶକ ବନ୍ଧୁ, ଆଜି ହିଁ ସମୟ ଅଛି। ଯାହା ଭାବିଛନ୍ତି ତାକୁ କାର୍ଯ୍ୟରେ ଲଗାନ୍ତୁ, ଯେପରିକି ଭବିଷ୍ୟତରେ ଆପଣଙ୍କୁ ପସ୍ତେଇବାକୁ ନ ପଡ଼େ। ତେଣୁ ସମୟର ସଦୁପଯୋଗ କରନ୍ତୁ। ତେଣୁ ଖରାପ ସମୟରେ ନିଜକୁ ଅଧିକ ଧୈର୍ଯ୍ୟବାନ କରନ୍ତୁ। ସବୁ ପ୍ରକାର ସମୟକୁ ଗ୍ରହଣ କରନ୍ତୁ। ଦେଖିବେ ଖରାପ ସମୟ ମଧ୍ୟ ଧୀରେ ଧୀରେ କଟିଯିବ, ଆଉ ଆପଣ ପୁଣି ଥରେ ସେଇ ଭଲ ଦିନକୁ ଫେରିଯିବେ। ଭିଡ଼ିଓଟି ଯଦି ପସନ୍ଦ ଆସିଛି ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।